ଜୟ ଜଗନ୍ନାଥ ଭାଇମାନେ, ଥରେ ଦେଖ ଏ ଭିଡ଼ିଓ। ସୋସିଆଲ ମିଡିଆ ଖୋଲୁ ଖୋଲୁ ଆଜ୍ଞା, ପାଣ୍ଡୁପୁତ୍ର ଆଉ 5T ପିଅନ ମାନଙ୍କର ସୋସିଆଲ ମିଡିଆରେ ଚିତ୍କାର ଦେଖିକିରି ଆହା, ମନକୁ ଭାରି ଶାନ୍ତି ଲାଗୁଛି। बात तो सही है। ତାଙ୍କର ଏମିତି ପୁଣି ଚିତ୍କାର ହଉଛି, କାହିଁକି ଆରେଷ୍ଟ ହେଇନାହାନ୍ତି ସୋସିଆଲ ଟକ୍ ପ୍ରକାଶ? ସେ କଣ କରିଛି କି? ଓହୋ, ତମ ପାଣ୍ଡୁକୁ ନାଣ୍ଡୁ ଗାଣ୍ଡୁ କହିଦେଲା ବୋଲି ପୋଡା ହେଲା କି? गजब बेइज्जती है। ତମେ ଗେଣ୍ଡାଳିଆ 5T ପିଅନ ମାନେ ମୁଖ୍ୟମନ୍ତ୍ରୀଙ୍କୁ ଝାଲ ମୁଢି ବିକେଇ ପାରିବ, ମୁଖ୍ୟମନ୍ତ୍ରୀଙ୍କୁ ଏଆଇ ଭିଡ଼ିଓ ମାଧ୍ୟମରେ ପ୍ରେଗନେଣ୍ଟ କରି ଫଟୋ ଛାଡ଼ି ପାରିବ, ମୁଖ୍ୟମନ୍ତ୍ରୀଙ୍କୁ ଏଆଇ ଭିଡ଼ିଓ ମାଧ୍ୟମରେ ସିନ୍ଦୁର ପିନ୍ଧେଇକିରି ନଚେଇ ପାରିବ। ତମେ ଛୋଡ଼ି ପୁଅ ସବୁ ଏତକ କରିପାରିବ। ଯଦି ସୋସିଆଲ ଟକ୍ ପ୍ରକାଶ ଭାଇ କିଛି ଆଜ୍ଞା ଏଆଇ ଭିଡ଼ିଓ ମାଧ୍ୟମରେ ପାଣ୍ଡୁକୁ ନାଣ୍ଡୁ କହିଦେଲା, ତମର ଜଳାପୋଡ଼ାଟି ହେଲା। ଏଇଆ ତ ନା ଆଉ କଣ? ପ୍ରଥମେ ତମର ରାଜ୍ୟସଭା ସାଂସଦ ସୁଲତା ଦେଓ ଆରେଷ୍ଟ ହବା ଦରକାର, କାରଣ ମୁଖ୍ୟମନ୍ତ୍ରୀ ସିଏ ଏଆଇ ଭିଡ଼ିଓ ମାଧ୍ୟମରେ ଝାଲମୁଢି ବିକେଇଛନ୍ତି। ଦ୍ୱିତୀୟ, ତମ ଇପ୍ସିତା ଦିଦି କଣ କହନ୍ତି? ଅଭଦ୍ର ମୁଖ୍ୟମନ୍ତ୍ରୀ, ଅଯୋଗ୍ୟ ମୁଖ୍ୟମନ୍ତ୍ରୀ। ଇପ୍ସିତା ଦିଦି କେବେ ଆରେଷ୍ଟ ହେବେ? ହଇଓ ଗେଣ୍ଡାଳିଆ, ତମ ନେତାମାନେ ଟିକେ ଆଗ ଆରେଷ୍ଟ ହୁଅନ୍ତୁ, ତାପରେ ସୋସିଆଲ ଟକ୍ ପ୍ରକାଶ ହେଇ ଆରେଷ୍ଟ ହେବେ। ଦିନ ରାତି ଖାଲି ଜପ କରୁଛ, ସୋସିଆଲ ଟକ୍ ପ୍ରକାଶ କେବେ ଆରେଷ୍ଟ ହବ, ସୋସିଆଲ ଟକ୍ ପ୍ରକାଶ କେବେ ଆରେଷ୍ଟ ହବ। ଲଜ୍ଜା ଲାଗୁନି ନା ଗେଣ୍ଡାଳିଆ? ତମର ଗଣ୍ଡୁ ମାରି ଦେଇଛି ଗେଣ୍ଡାଳିଆଙ୍କର ସୋସିଆଲ ଟକ୍ ପ୍ରକାଶ। ଏମିତି ଅଜାଗାରେ ବଜେଇଛି ଯେ ନା ଗେଣ୍ଡାଳିଆ କାହାକୁ ଯାଇକି ଦେଖେଇ ପାରୁନ୍ତି, ନା ସହି ପାରୁନ୍ତି, ନା କୁଣ୍ଡେଇ ପାରୁନ୍ତି, ନା କାଣ୍ଡେଇ ପାରୁନ୍ତି। ତା ନା ପ୍ରକାଶ, ବୁଝିଲ? ଏମିତି ପେଲିବ ତମକୁ, ତମେ ସମ୍ଭାଳିକି ଆଉ ରହିପାରିବନି ଗେଣ୍ଡାଳିଆ, ବୁଝିଲ? ତମ ଗଣ୍ଡୁ ମାରିଦବ, ଖାଲି ଅପେକ୍ଷା କର। ଆଚ୍ଛା ଲିଙ୍ଗା ବାବୁ, ସତ କହିବାର ଥିଲା କିନ୍ତୁ ଏତେ ସତ କହିବାର ନଥିଲା। ଆରେ, ତୁମ ଭିଡ଼ିଓ ଦେଖିକି ଗେଣ୍ଡାମାନଙ୍କର ଦେହରେ ପ୍ରାଣ ରହିବ ତ? खत्म। ମତେ बाय ଯାହା बाय। ଲାଗୁଛି ଭାଇ, ତାଙ୍କ ଜୀବନଟା ତାଙ୍କ ପଛପଟ ଦେଇ ବାହାରିକି ପଳେଇବ। Guys।